ଉପକୂଳରୁ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଗୋଟିଏ ସମସ୍ୟା, ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। ଅପେକ୍ଷା କରି ବସିଛନ୍ତି ଚାଷୀ କେବେ ଧାନ ମଣ୍ଡିରୁ ଉଠିବ ଏବଂ ଦୁଇ ପଇସା ପାଇବେ। କାରଣ କାହିଁକି ନା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ସୁନାର ଫସଲ ଫଳାଇଥିଲା କ୍ଷେତରେ, ତାକୁ କାଟି ତାକୁ ସଂଗ୍ରହ କରି ଏବେ ମଣ୍ଡିରେ ଆଣିଛି ବିକ୍ରି କରିବା ପାଇଁ। କିନ୍ତୁ ମଣ୍ଡିରେ ଧାନ ମିଲରେ ଉଠାଉ ନାହିଁ, ସେପଟେ କିନ୍ତୁ ସମବାୟ ସମିତିର ସେକ୍ରେଟାରୀଙ୍କର ଦେଖା ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ଏବେ ବ୍ରହ୍ମଗିରି ରାବିଧାର ପଞ୍ଚାୟତର ଚାଷୀମାନେ, ଯାହାକୁ ନେଇ ଏବେ ଚାଷୀଙ୍କ ମନରେ ଗୋଟିଏ ଭାରଣି ଏ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଏଥିପାଇଁ କାରଣ ଯେତେବେଳେ ଖରା ବର୍ଷାରେ ବସ୍ତା ବସ୍ତା ଧାନ ଦୀର୍ଘ ଦିନ ଧରି ପଡ଼ିରହିଛି, ଧାନ ଉଠୁନାହିଁ, ତାକୁ ନେଇକି ଚାଷୀମାନେ କେଉଁଠି ନା କେଉଁଠି ମୁଣ୍ଡରେ ହାତ ଦେଇଛନ୍ତି। ଆଲୋଚନା କରିବା ଭାଇ, ଯେତେବେଳେ କେତେ ତାରିଖରେ ଆପଣଙ୍କ ଟାର୍ଗେଟ ଥିଲା, କେତେ ବସ୍ତା ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିରହିଛି ଏବଂ କେଉଁଭଳି ଭାବରେ ଅଭିଯୋଗ ଆପଣଙ୍କର କ'ଣ? ଆଜ୍ଞା, ଆମର 17 ତାରିଖରୁ ଟୋକନ ଥିଲା, ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଆପଣ 7 ଦିନ ଭିତରେ ମଣ୍ଡିରେ ଧାନ ପହଞ୍ଚାନ୍ତୁ। ଆମେ 7 ଦିନ ଭିତରେ ପହଞ୍ଚାଇଲୁ, ତାପରେ ବି ଆଉ ଥରେ ମେସେଜ୍ ଆସିଲା ଯେ ତୁମେ 5 ଦିନ ଭିତରେ ଧାନ ପହଞ୍ଚାଅ, ନହେଲେ ତୁମ ଟୋକନଟି କ୍ୟାନସଲ୍ ହୋଇଯିବ। 5 ଦିନ ଭିତରେ ପହଞ୍ଚାଇବା ପରେ ମଧ୍ୟ ଦୀର୍ଘ 3 ଦିନ ହେଲାଣି ଏ ଖରା ବର୍ଷା ଖୋଲା ଆକାଶ ତଳେ ଆମେ କିଛି ଚାଷୀ ଏଠି ପ୍ରାୟ ଗଦା ହୋଇଛି, ଆମର 2500-3000 ପାଖାପାଖି ବସ୍ତା ଧାନ ବସ୍ତା ପଡ଼ି ରହିଛି, ଆଉ ବାତ୍ୟା ପବନ ମେଘକୁ ଖରାକୁ ସବୁ ସହିକରି ଆମେ ଗଛ ମୂଳେ ରହିକରି 3 ଦିନ ହେଲାଣି ଚାଷୀମାନେ ପଡ଼ି ରହିଛୁ। କାରଣ ଏଠି ଗାଈ ଗୋରୁ ଆଉ ବର୍ଷା ଖରାରେ ଧାନ କ୍ଷୟକ୍ଷତି ହେଉଛି, ଆମେ ପଡ଼ି ରହିଛୁ, ମିଲର ଧାନ ଉଠୁନାହିଁ, ମିଲର ଦିନେ ଆସିଲେ ବୋଧହୁଏ 8-10 ଦିନ ପର୍ଯ୍ୟନ୍ତ ଆସୁନାହିଁ। ମିଲର ମନମାନ ଚାଲିଛି, ଚିତ୍ର ଦେଖାଇବାକୁ ଚାହୁଁଛି କେଉଁଭଳି ଭାବରେ ଦେଖିପାରୁଥିବେ ପଲିଥିନ ଘୋଡ଼ାଇକି ରଖାଯାଇଛି ବସ୍ତାଏ ବସ୍ତା ଧାନ, ଏବଂ କାରଣ କାହିଁକି ନା ମିଲର ନେଉନାହିଁ। ଏଠି ମଧ୍ୟ ଯିଏ ସୋସାଇଟିର ସେକ୍ରେଟେରୀ ଅଛନ୍ତି ତାଙ୍କର ମଧ୍ୟ ଦେଖା ମିଳୁନାହିଁ, ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଭାଇ, ଯେତେବେଳେ ଆପଣମାନେ ଧାନ ନେଇକି ଆସିଲେ ଆପଣଙ୍କ ଟାର୍ଗେଟ କ'ଣ ଥିଲା, ଏବଂ ଆପଣମାନେ ଯେଉଁ କାଟଛାଟ କରାଯାଉଛି, କଟନ ଛଟନ କରାଯାଉଛି, କେତେ କଟନ ଛଟନ କ୍ୱିଣ୍ଟାଲ କି କେତେ କଟନ ଛଟନ କରାଯିବା କଥା, ଏବଂ କେତେ କରୁଛନ୍ତି ଏଠାକାର ମିଲର ବା ଡିଲର ମାନେ? 4 କିଲୋ କାଟ ନେଉଛନ୍ତି କ୍ୱିଣ୍ଟାଲ ଲେଖେ। କ'ଣ ଅଭିଯୋଗ ଆପଣଙ୍କର? 4 କିଲୋ କାଟ କାହିଁ ନେଉଛନ୍ତି? ଆଉ ଆମର 17 ତାରିଖରୁ ଆସିଥିଲା, ଏପର୍ଯ୍ୟନ୍ତ ଧାନ ଯାଇପାରୁନାହିଁ। ଅସୁବିଧା କ'ଣ? ତ ଗାଡ଼ି ଆସୁନାହିଁ ଆଉ। ଆଜ୍ଞା, କେତେ ତାରିଖରେ ଆପଣଙ୍କ ଟିକେଟ ଟୋକନ ଥିଲା ଏବଂ କେତେ ତାରିଖରେ ଧାନ ଉଠିବା କଥା, କେତେ ଦିନ ହେଲା ଆପଣ ଅପେକ୍ଷା କରି ବସିଛନ୍ତି, କେତେ ବସ୍ତା ଆପଣ ଧାନ ଆଣିଛନ୍ତି? ଆମେ ଆଣିଛୁ 100 ବସ୍ତା। ଟୋକନ ଥିଲା 17 ତାରିଖ, 17 ତାରିଖ ଧାନ ଯାଇପାରୁନି। ନିଶ୍ଚିତ ଭାବରେ 17 ତାରିଖ ଟୋକନ ଥିଲା, କିନ୍ତୁ ଆସିକି ପାଖାପାଖି 29 ବା 30 ତାରିଖ ବିତିଗଲା, କିନ୍ତୁ ଧାନ ଗଲାନି ମଣ୍ଡିରୁ, ଯାହାକୁ ନେଇକି ଚାଷୀମାନେ ଚିନ୍ତା। ଆଜ୍ଞା, ବର୍ଷା ଆସୁଛି, ଖରା ହେଉଛି, ଭୟ ମନେ ନାହିଁ, ମଣ୍ଡିରେ ଧାନ ପଡ଼ିରହିଛି, ଦାୟୀ କିଏ? ଆଜ୍ଞା, ଏଭଳି ଭୁଲ ହେଉଛି କାହିଁକି, ଏଭଳି ତ୍ରୁଟି ହେଉଛି କାହିଁକି? ସୋସାଇଟି ସେକ୍ରେଟେରୀ ଅଭି ତାଙ୍କ ଆଲୋଚନା କଲାପରେ ସେ କ'ଣ କହୁଛନ୍ତି? ସୋସାଇଟି ସେକ୍ରେଟେରୀ ତ ସାମ୍ନା ଆମକୁ ଦେଖା ପ୍ରାୟ କରୁନାହାନ୍ତି, ତ ଆମେ ତ ଧାନ ଦୀର୍ଘ 2-3 ଦିନ ହେଲା ଏଠି ଗଦେଇକି ବସୁଛୁ, ଧାନ ବି ଏଠି ଅଛି, ସେକ୍ରେଟେରୀ ଆସିବାର ଠିକ୍ ସେ ନାହିଁ କି ମିଲର ବି ଆସୁନାହାନ୍ତି, ଏଇ ହିସାବ ହୋଇକି ଧାନ ପଡ଼ି ରହିଛି ଆଉ। ପର୍ କ୍ୱିଣ୍ଟାଲରେ 4 କିଲୋ କାଟ ହେଉଛି, ଯେତେ ବେପାରୀ କଲେ କିଲୋଟେ କାଟ ଅସୁବିଧା ସୁବିଧାରେ ସବୁଠୁ ଏଠି 1 ନମ୍ବର ଧାନରେ ବି 4 କିଲୋ କାଟ ହେଉଛି। ଏଇଟା ଚାଷୀ କେତେ କଷ୍ଟରେ ଚାଷ କରୁଛନ୍ତି, କ୍ୱିଣ୍ଟାଲକେ ଯଦି 4 କିଲୋ କାଟ ହେବ ତାହେଲେ 95 କିଲୋ ଆମେ ବିକିବୁ ଗୋଟେ କ୍ୱିଣ୍ଟାଲ ହିସାବ କଲେ, ଏଇଟା ତ ଟିକେ ଜାଣିବା କଥା ପ୍ରଶାସନକୁ। ନିଶ୍ଚିତ ଭାବରେ ଏ ହେଉଛି ଅଭିଯୋଗ ଚାଷୀମାନଙ୍କର, କାରଣ କାହିଁକିନା ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଭାଇ, ଯେତେବେଳେ ରାଜ୍ୟ ସାରା ଏଇଭଳି ଚିତ୍ର ଆସେ, ରାଜ୍ୟରେ ଅନେକ ଜାଗାରେ ମଧ୍ୟ ସମ୍ବଲପୁରଠୁ ଆରମ୍ଭ କରିକି ମଧ୍ୟ ଆସିକି ଉପକୂଳ ଜିଲ୍ଲା ପୁରୀ ଜିଲ୍ଲାରେ ସମସ୍ୟା ପହଞ୍ଚିଲା, କେମିତି ଦେଖୁଛନ୍ତି ଚିତ୍ର? ଏବଂ ସରକାର ଯେଉଁ କହୁଛନ୍ତି ଚାଷୀଙ୍କ କଥା ଚିନ୍ତା କରୁଛୁ, ବୋଧହୁଏ ଚିତ୍ର ଦେଖିଲା ପରେ ଜଣାପଡ଼ୁଛି ସରକାର ଚାଷୀଙ୍କ ପାଇଁ ନୁହନ୍ତି। ଏଇଟା ତ ଅତି ଦୁଃଖର ବିଷୟ, ଚାଷୀଟି କେତେ ହତାଶ ଆଉ କେତେ ଏଇ ଯେଉଁ ୟେସ୍ ବାତ୍ୟାରେ ଗଲା, ବହୁତ କଷ୍ଟରେ ଆଣିକି ଧାନଟି ପହଞ୍ଚେଇଛି, ଉଠିପାରୁନି, ଯଦି ବା ଉଠୁଛି କ'ଣ ହେଉଛି, ଆମର 4 କିଲୋ କାଟ ବାଦେ 2 କିଲୋ ବି ଏପଟ ସେପଟ ହେଇକି ପର୍ କ୍ୱିଣ୍ଟାଲ ଯଦି ଧାନ ଗୋଟେ ଚାଷୀ ବିକୁଛି ତାହେଲେ ତାକୁ 94 କିଲୋର ପଇସା ପାଉଛି। ମନମାନିକାରେ ଚାଲିଛି 4 କିଲୋ ମନ ଇଚ୍ଛା କାଟ, ଏଠି RMC ବାଲାଙ୍କର ଦେଖା ନାହିଁ, ଧାନର କ୍ୱାଲିଟି ମାପ କିଛି ନାହିଁ, ମନ ଇଚ୍ଛା ବୋମା ମାରି ଦେଉଛନ୍ତି, ପ୍ରତ୍ୟେକ ବସ୍ତାରୁ ପ୍ରାୟ KG ପାଖାପାଖି ଧାନ କାଢ଼ି ଦେଉଛନ୍ତି, ତାପରେ 4 କିଲୋ କାଟ ବସ୍ତା ବି ଚାଷୀ ଗୋଟେ ଗୋଟେ ଚାଷୀର ବି ସାଧାରଣ ଗୋଟେ ବସ୍ତା ଯାଉଛି 15-20 ଟଙ୍କାର ଗୋଟେ କିଲୋର ଧାନର ଦାମ ବସ୍ତା ବି ଚାଷୀ ଯାଉଛି। ତତ୍ସହିତ ବି ମିଲରେ ସବୁ ସୁବିଧା ଅସୁବିଧା ମଧ୍ୟ ଧାନ ଉଠାନ୍ତା, ତ
ତାହେଲେ ଚାଷୀ କିଛି ଆତ୍ମସନ୍ତୋଷ ଲାଭ କରନ୍ତା। ନିଶ୍ଚିତ ଭାବରେ ଏ ଅଭିଯୋଗ ହେଉଛି ବ୍ରହ୍ମଗିରି ରାବିଧାର ଯେଉଁ ସୋସାଇଟି ରହିଛି ସେ ସୋସାଇଟି ମଣ୍ଡିର ଅଭିଯୋଗ ଯେ ଚାଷୀମାନେ ଦୀର୍ଘ ଦିନ ତିନି ଦିନ ଧରି ଆସି ପଡ଼ିଥିଲେ ମଧ୍ୟ ଏମାନଙ୍କ ଧାନ ଉଠୁନାହିଁ, କିନ୍ତୁ ଟୋକନ ଯେଉଁ ତାରିଖ କରିଥିଲା ସେ ଟୋକନ ଅବଧି ସରିଲା। ତେବେ ଚାଷୀଙ୍କର ଧାନ କେବେ ଉଠିବ ତାକୁ ନେଇ ଚାଷୀମାନେ ମଧ୍ୟ ଅନେକ କିଛି ପ୍ରଶ୍ନ, କିନ୍ତୁ ସେପଟେ କରଛଟ ଚାଲିଥିବା ବେଳେ ମଧ୍ୟ ଚାଷୀ ତାକୁ ନେଇକି ମୋ ଚିନ୍ତାରେ, ଯେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ତା ବୋଧ ହୁଏ ମାନୁନାହାନ୍ତି ଏଠାକାର ମିଲର୍ମାନେ। ତେବେ ଦେଖିବାକୁ ବାକି ହେଲା ଏ ରାବିଦାର ସୋସାଇଟିରେ ପଡ଼ିଯାଇଥିବା ଧାନ କେବେ ଉଠୁଛି ଏବଂ ଚାଷୀଙ୍କ ଦୁଃଖ କେବେ ଦୂର ହେଉଛି। ପୁରୀରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।